ସମସ୍ତେ ଥାନ୍ତୁ ସମସ୍ତେ ମୁଁ ପୂଜା ମାଇ ଫ୍ରେଣ୍ଡ କେହି ନୁହେଁ ଅସ୍ମିତା। ଆମେ ବର୍ତ୍ତମାନ ଗୋଟେ ରିଲ୍ସ ବନେଇବୁ। ଛୁଆବେଳେ ଭାବୁଥିଲି କି ବଡ଼ ହେଲେ ଗୋଟେ ଧନୀ ଲୋକ ହେବି ଆଉ ଗରିବମାନଙ୍କୁ ସାହାଯ୍ୟ କରିବି, କିନ୍ତୁ ବଡ଼ ହେଲା ପରେ ଜଣା ପଡ଼ିଲା କି ଶଳା ଗରିବମାନଙ୍କ ଲିଷ୍ଟରେ ମୁଁ ଅଛି। ଦେଖନ୍ତୁ ଆମ ଦ୍ୱାରା କିଛି ନାହିଁ। ଆସନ୍ତୁ ରୋଡ଼ ବୁଲିବା ରୋଡ଼। ଇଏ ହେଉଛି ଆମ ମେନ୍ ରୋଡ଼ ରାସ୍ତା।